Hello guys, welcome to my mini vlog। ତ ଆପଣମାନେ ନିହାତି ଭାବରେ ଯାଇଥିବେ ନନ୍ଦନକାନନ। ତ ମୁଁ ଆଜି ଆସି ପହଞ୍ଚି ସାରିଛି ମୋ ସାଙ୍ଗମାନଙ୍କ ସହିତ ନନ୍ଦନକାନନ ବୁଲିବା ପାଇଁକି। ଆମେ ତ ଏତିକି ନୁହଁ, ଆଗରେ 2 ଜଣ ଆଉ ପଛରେ ବି 2 ଜଣ ଯାଉଛନ୍ତି। ଆମେ ଏତିକି ଆସିଥିଲୁ ବୁଲିବା ପାଇଁ। ତ ଫାର୍ଷ୍ଟ ଆମେ ଦେଖିଥିଲୁ ଚିତାବାଘ, ଯିଏକି ଗଛ ତଳେ ଦେଇ ଯାଉଥିଲା। ତାପରେ ଆମେ ଦେଖିଥିଲୁ ବାଘ, ଯିଏକି ପୁରା ଏତେ ଖରା ହେଉଛି ଯେହେତୁ ସେ ଗଛର ଛାୟା ନେଇକି ତଳେ ବସିଥିଲା। ତାପରେ ଏଇଠି ଆମେ ଦେଖିଥିଲୁ ବଣର ରାଜା ସିଂହ ମହାରାଜ, ଯିଏକି ଟାଙ୍କ ଟେକି ଶୋଇଛନ୍ତି। ତାପରେ ଆମେ ଗଲୁ ହାତୀ ଦେଖିବା ପାଇଁକି, ଯେଉଁଠିକି ବହୁତ ହି ଭିଡ଼ ଥିଲା। ତାପରେ ବି ଆମେ ହାତୀକୁ ଦେଖି ତ ଦେଲୁ, ବାକି ହାତୀ 2 ଜଣ କହୁଛନ୍ତି, ମୁଁ କଣ ଏତେ ସୁନ୍ଦର, ତୁମମାନେ ଏତେ ଭିଡ଼ ହେଇଛି ମୋତେ ଦେଖିବା ପାଇଁ। ତାପରେ ଆମେ ଏତେ ଥକି ଯାଇଥିଲୁ ଯେ କ'ଣ ଆଉ କରିବୁ। ତାପରେ ବହୁତ କଷ୍ଟରେ ଆମେ ଚାଲି ଚାଲି ଯାଉଛୁ। ଏଇ 2 ଜଣ ତ ଥକିବାର ନାଁ ଗନ୍ଧ ହିଁ, ଏମାନେ 2 ଜଣଙ୍କୁ ଆଉ କ'ଣ କହିବୁ। ତାପରେ ହେଲେ ବି ଆମେ ବହୁତ କଷ୍ଟରେ ଚାଲି ଚାଲି ଗଲୁ। ଏଇଠି ଆସି ଦେଖିଲା ବେଳକୁ ଗୋଟେ ବଡ଼ ଗୁମ୍ଫା ଭଳିଆ ହେଇଛି, ଯାହାକି ଗୁମ୍ଫିର ଦ୍ୱାରା ଗୋଟେ ଗୁମ୍ଫା ଭଳିଆ ହେଇଛି। ଏଇ ଭିତରେ ସବୁ ଲୋକ ପଶିକି ଯାଉଛନ୍ତି, ମାନେ ସରୀସୃପ ଦେଖିବା ପାଇଁ। ତ ଆମେ ବି ଚାଲୁ, ଚାଲ ଦେଖିବା ଆଉ କ'ଣ ଇଣ୍ଟରେଷ୍ଟିଂ ଅଛି। ତ ମୁଁ ଛୋଟବେଳେ ଯାଇଥିଲି, ତ ଏବେ ଆଉ ମନେ ନାହିଁ ମୋର କେଉଁଠି କ'ଣ ଅଛି। ଭିତରେ ପଶିକି ଦେଖିଲା ବେଳକୁ ଗ୍ରୀନ୍ ବ୍ଲୁ ଲାଇଟ୍ ସବୁ ଜଳୁଛି, ଗୁମ୍ଫା ଭଳିଆ ହେଇଛି। ତାପରେ ସେ ଗୁମ୍ଫା ଭିତରୁ ଆମେ ବାହାରିକି ଗଲାବେଳକୁ ଏଠି ବି ବହୁତ ହି ଭିଡ଼, ମାନେ ଦେଖିବା ପାଇଁ କେଉଁଠି ବି ଟିକେ ଛାଡ଼ୁନାହାନ୍ତି। ମାନେ ଲୋକଙ୍କୁ ଆଉ କ'ଣ କହିବେ, ଏତେ ଭିଡ଼, ମାନେ ଏତେ ଭିଡ଼। ଯେହେତୁ ଆମେ ରବିବାର ଦିନ ବି ଯାଇଥିଲୁ, ତ ବହୁତ ହି ଭିଡ଼ ଥିଲା। ଏଇଠି ଗୋଟେ ସାପ ଦେଖିଲି, ସେଇଟା ମୁଁ ଚିହ୍ନିନି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତାପରେ ମୋର ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ଅଜଗର ସାପଟା ଟିକେ ଦେଖିବି ବୋଲି। ତାପରେ ବହୁତ କଷ୍ଟରେ ଅଜଗର ସାପଟା ମୁଁ ଦେଖିଦେଲି। ତାପରେ ଏତେ ବି ଭିଡ଼ ଥିଲା କି ଆମେ ଆଉ କ'ଣ କହିବୁ, କୁଆଡ଼େ ଯିବୁ ବି ରାସ୍ତା ପାଉନୁ। ତାପରେ ବି ଆମେ ଦେଖିଲୁ କୁଆଡ଼େ ଆଉ ଯିବୁ କହିକିନା ଚାଲିଲୁ ଆଗରେ, ଦେଖିବା ଆଉ କ'ଣ ସବୁ ଅଛି। ତାପରେ ଆମେ ଆସିକି ପହଞ୍ଚିଗଲୁ ଏଇଠି। ଆପଣମାନେ ତ ଜାଣିଥିବେ କି ବହୁତ ହି ଗରମ ହେଉଛି। ଗରମରେ ଆମେ ସହିପାରୁନେ, ପଶୁପକ୍ଷୀମାନେ କ'ଣ ସହିବେ? ତାପରେ ଆମେ ଦେଖିଦେଲୁ ଜିରାଫ, ଏଇଠି 2ଟା ଜିରାଫ ଥିଲେ। ତ ତାପରେ ଆମେ ଦେଖିଦେଲୁ କି ଗଣ୍ଡା, ଯିଏକି ପୁରା ପାଣିରେ ବୁଡ଼ିକି ରହିଛି, ଯେହେତୁ ଖରା ହେଉଛି ଏତେ। ଆଉ ଆଜିକାଲି ତ ଲୋପ ପାଇଗଲେଣି ଶାଗୁଣା, ଚିଲ, ଏମାନେ ସବୁ ଲୋପ ପାଇଗଲେଣି। ଆଉ ଇଏ ହେଉଛନ୍ତି ଭାଲୁ 3ଟା, ଏଇଠି ଖେଳୁଥିଲେ, ତ ଆମେ ତାଙ୍କୁ ଦେଖିଦେଲୁ। ତାପରେ ଆମେ ଲାଷ୍ଟରେ ହରିଣ ଦେଖି ଘରକୁ ପଳେଇ ଆସିଲୁ। Tata, bye bye.